ଆଜି ହେଉଛି ଗୋଟେ ବହୁତ ସୁନ୍ଦର ଦିନ। ସତୀ ନାରୀ ଆଜି ତାଙ୍କ ସ୍ୱାମୀଙ୍କ ପାଇଁ ପୂଜା କରିଥିଲେ, ଯମ ପାଖରୁ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିଥିଲେ। ଆଜି ଏତେ ସୁନ୍ଦର ଦିନ, ପବିତ୍ର ଦିନ, ମୋ ଭାଗ୍ୟରେ ସେଇଟା ଅଛି ନା ନାହିଁ ମୁଁ ତ ଜାଣିନାହିଁ, ସେଇଟା ଉପରବାଲା ଜାଣିଥିବେ। କିନ୍ତୁ ଆଜିର ଦିନରେ ମୁଁ ଭାବିଲି ଏଇ ଲକଡାଉନରେ ବହୁତ ଅଭାବ ଅନାଟନରେ ରହୁଥିବା ମା ମାଉସୀମାନେ, ଯେଉଁମାନେ ମ୍ୟାରେଡ଼୍ କରିଛନ୍ତି, ଯେଉଁମାନେ ରୋଡ଼ ଉପରେ ଫୁଟପାଥରେ ତାଙ୍କ ଜୀବନ ବିତୁଛି, ସେମାନଙ୍କୁ କିଏ ଦେବ, ସେମାନଙ୍କୁ କିଏ ସାହାଯ୍ୟ ହେବ, କିଏ ତାଙ୍କୁ ସାବିତ୍ରୀ ଭାର ଆଣିଦେବ। ମୁଁ ଚିନ୍ତା କଲି ନାହିଁ ଆଜି ଏଇ ଦିନରେ ମୁଁ ଯଦି କିଛି ମା ଭଉଣୀମାନଙ୍କ ପାଇଁ ଏତିକି ଟିକେ ମୁଁ କରିବି, ତାହେଲେ ବୋଧହୁଏ କାଲି ସକାଳେ ମୋ ପାଇଁ ବି ମୋ ଲାଇଫ୍ରେ ଗୋଟେ ବହୁତ ଭଲ ପାର୍ଟନର୍ ଆସିବ, ଯିଏ ମୋତେ ବୁଝିଲା ଭଳିଆ। ତ ଆଜି ଦିନରେ ମୁଁ ମୋ ତରଫରୁ ଯେତିକି ଯାହା ହୋଇପାରିଛି ସବୁ ପ୍ରକାର ଆରେଞ୍ଜମେଣ୍ଟ କରିକି ଲୋକମାନଙ୍କୁ ସାହାଯ୍ୟ ସହଯୋଗ, ମୋ ସହିତ ଶଙ୍କୁନା ଭାଇ ଅଛନ୍ତି, ମୋର ପ୍ରିୟ ସୁର ଭାଇ ଅଛନ୍ତି, ଯାହାଙ୍କୁ ମୁଁ ଭାଇର ମାନ୍ୟତା ଦେଇଛି, ସାରା ଜୀବନ ବି ତାଙ୍କୁ ଦେଉଥିବି। ତ ଆଜି ଆମର ଏବେ ଚାଲିଛି ବଣ୍ଟାବଣ୍ଟି କାର୍ଯ୍ୟକ୍ରମ ଚାଲିଛି, ସୁର ଭାଇ ମୋ ସହିତ ଅଛନ୍ତି, ମୁଁ ସମସ୍ତଙ୍କୁ ଦେଉଛି, ସବୁ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରୁଛି, ସବୁ ମା ମାଉସୀମାନଙ୍କୁ ଆଶୀର୍ବାଦ କରୁଛି, ସମସ୍ତଙ୍କୁ ମୋ ତରଫରୁ ଭଗବାନଙ୍କୁ ବି ଡାକୁଛି, ସବୁ ଭଗବାନଙ୍କର ଆଶୀର୍ବାଦ ବି ସେମାନଙ୍କ ଉପରେ ରହୁ, ସେମାନେ ଆହୁରି ଐଶ୍ୱଲକ୍ଷଣୀ ହୋଇ ତାଙ୍କ ସାରା ଜୀବନର, ସେଇଟା ମୁଁ କହିଲି ମୋ ଲାଇଫ୍ରେ ସେଇଟା ଅଛି କି ନାହିଁ ମୁଁ ଜାଣିନି। ମୁଁ ଯେଉଁ ଭଳିଆ ଜନ୍ତୁ, କାହିଁ ମୋତେ ଗୋଟେ ମୋ ଭଳିଆ ପାର୍ଟନର ମିଳିଲା ଭଳିଆ କାହିଁ ମୋତେ ଲାଗୁନି, ଏ ସଂସାରରେ ମୋ ଜନ୍ମ ହେଇନି, ଆଉ ଯିଏ ଜନ୍ମ ହେଇଥିଲା ପଦ୍ମାରତୀ ସେ ମରିଗଲାଣି, ଆଉ ତା ଭଳିଆ କିଏ ଆସିବ ନା ମୋତେ କିଏ ଆଉ ବାହା ହେବ। ତେଣୁକରି ମୁଁ ଭାବୁଛି ବୋଧେ ଲାଇଫ୍ରେ ଯଦି ମିଳିଲା ମିଳିଲା ନହେଲେ ଏକୁଟିଆ ରହିବି ଆଉ କ'ଣ। ମୁଁ ପ୍ରଥମେ ଧନ୍ୟବାଦ ଦେବି ରାନୀ ପଣ୍ଡାକୁ, ଜଣେ ଉଚ୍ଚକୋଟୀର ଶିଳ୍ପୀ ଆର୍ଟିଷ୍ଟ, ଯାତ୍ରା ପାର୍ଟିରେ ଅଭିନୟ କରି ସାରା ଓଡ଼ିଶାରେ ଭାରତବର୍ଷରେ ସୁନାମ ଅର୍ଜନ କରିଛନ୍ତି, ଜଣେ ବଢ଼ିଆ କଳାକାର, ତାଙ୍କ ନେତୃତ୍ୱରେ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଶଙ୍କୁନା, 2 ମାସ ହେଇଗଲା ଶଙ୍କୁନା ନେତୃତ୍ୱରେ, ନୂଆ ପଣ୍ଡାଙ୍କ ନେତୃତ୍ୱରେ ଆମେ ପ୍ରାୟ 50 ଥରରୁ ଉର୍ଦ୍ଧ ରନ୍ଧା ଖାଦ୍ୟ କରି, କେଉଁଦିନ ଅନ୍ନ ଡାଲମା ଖଟା କ୍ଷୀରି, କେଉଁଦିନ କୁକୁଡ଼ା ମାଛ ଝୋଳ, କୁକୁଡ଼ା ଝୋଳ ଭାତ, କେଉଁଦିନ ମଟନ ଆଳୁଦମ ମିଶେଇକରି ଭାତ, କେଉଁଦିନ ଘାଣ୍ଟ ଡାଲି ଭାତ, ଏବଂ ଆଜି ସାବିତ୍ରୀ ଅମାବାସ୍ୟା। ଏ ଦିନଟି ପୃଥିବୀରେ ଗୋଟେ ଅଦ୍ୱିତୀୟ ଦିନ, ପ୍ରତ୍ୟେକ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀ ପାଇଁ ଗୋଟେ ଭକ୍ତି ପୂଜା ଆଜି କରେ, ତାଙ୍କ ସ୍ୱାମୀର ମଙ୍ଗଳ ହେବ, ତାଙ୍କ ପିଲାଙ୍କର ମଙ୍ଗଳ ହେବ, ସକାଳୁ ଉଠି ନୂତନ ବସ୍ତ୍ର ପିନ୍ଧି ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରି ଶଙ୍ଖା ସିନ୍ଦୁର ମୁଣ୍ଡରେ ସିନ୍ଦୁର ମାରି ଶଙ୍ଖା ପିନ୍ଧି ଭକ୍ତିରେ ପୂଜା କରିଥାଏ। ସେହି ପୂଜାରେ ନୂନାପଣ୍ଡାକୁ ମୁଁ ଧନ୍ୟବାଦ ଦେବି, ଆଜି ଗରିବ ନିରୀହ ସ୍ତ୍ରୀ ଲୋକମାନଙ୍କୁ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ବସ୍ତ୍ର ବାଣ୍ଟୁଛନ୍ତି, ଶଙ୍ଖା ବାଣ୍ଟୁଛନ୍ତି, ସିନ୍ଦୁର ବାଣ୍ଟୁଛନ୍ତି, ଫଳମୂଳ ବାଣ୍ଟୁଛନ୍ତି, ଗୋଟେ ଉଚ୍ଚକୋଟୀର କାମ କରି ସୁନାମ ଅର୍ଜନ କରିଛନ୍ତି। ମା ଲକ୍ଷ୍ମୀ ତାଙ୍କୁ ଭଲରେ ରଖନ୍ତୁ, ଆଉ ଶଙ୍କୁନା ଆମର ଏଭର୍ ଗ୍ରୀନ୍ କୁଷ୍ଠ ଭଳିଆ ଚେହେରା, ସବୁଦିନ ସେ କୁଆଡ଼ୁ ତା ପାଖେ ଧନ ନଥନ ମଧ୍ୟ ତା ମନ ଏତେ ବଡ଼, ଯୁଆଡ଼ୁ ହେଲେ ଖାଦ୍ୟ ଯୋଗାଡ଼ କରୁଛି ମୋ ଜରିଆରେ, ରାତିରେ ବାଣ୍ଟୁଛି, ଦ୍ୱିପହରେ ବାଣ୍ଟୁଛି, ଆଜି ଦ୍ୱିପହରେ ବସ୍ତ୍ର ଫଳମୂଳ ବାଣ୍ଟୁଛି। ହଁ ହଁ, ସ୍ୱାମୀ ମୋ ସ୍ତ୍ରୀ ପୂଜା କରିଛି, ସକାଳୁ ମୁଣ୍ଡିଆ ମାରି ସେ ଆସି ଗୋଟେ ମୁଣ୍ଡିଆ ମାରେ, ମୁଁ ଟିକେ ମୁଣ୍ଡରେ ଆଶୀର୍ବାଦ ଦେଇଦିଏ, ସକାଳୁ ସେ କାମ ସରିଯାଏ। ନା ନାଇଁ, ଆଜି ଆମେ ମହିଳାମାନଙ୍କୁ ଶକ୍ତି ବଢ଼େଇବା ପାଇଁ ପଣ୍ଡାଙ୍କ ନେତୃତ୍ୱରେ ଆମ ଇଏ କ'ଣ ଶଙ୍କୁନା ନେତୃତ୍ୱରେ ବାଣ୍ଟିଛୁ ପଣ୍ଡା, ଭଗବାନ ତାକୁ 2 ହାତ କଲେ ଭଲ ଭଲ ହେବ। ଗୋଟେ ଉଚ୍ଚକୋଟୀର ସ୍ୱାମୀ ପାଉଛେ, ଜଣେ A କ୍ଲାସ୍ର କଳାକାର, ଗୋଟେ A କ୍ଲାସ୍ର କଳାକାର ଦେଖି ଯୋଡ଼ି ହେଇଗଲେ ଖୁବ୍ ବଢ଼ିଆ ହେବ।